ଢେଙ୍କାନାଳ ସହର ମାଣ୍ଡବାସାହି ତୈଳିକ ବୈଶ୍ୟ ସମାଜର ଗ୍ରାମଦେବତୀ ତଥା ଆରାଧ୍ୟ ଦେବୀ ଶ୍ରୀ ଶ୍ରୀ ମା ବାଉତି ଠାକୁରାଣୀଙ୍କ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଆଜି ମା ରାଜରାଜେଶ୍ୱରୀ ବେଶ ହୋଇଥିବା ବେଳେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଅଛି। ଗତ 14 ତାରିଖରୁ ଆରମ୍ଭ ହୋଇଥିବା ପୂଜା 3 ଦିନ ଧରି ଚାଲିଥିଲା। ପ୍ରଥମ ଦିବସ ପ୍ରାତଃରୁ ଦେବତା ନିୟନ୍ତ୍ରଣ, କଳସ ଯାତ୍ରା, ଅଗ୍ନିସ୍ଥାପନ ଓ ଶୁଭାଧିବାସ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନ ପ୍ରାତଃରୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଠାକୁରାଣୀଙ୍କ ଷୋଡ଼ଶ ଉପଚାର ପୂଜା, ଆହୁତି ପ୍ରଦାନ ଓ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିନରେ ପ୍ରାତଃରୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଠାକୁରାଣୀଙ୍କ ଷୋଡ଼ଶ ଉପଚାର, ଚଣ୍ଡୀ ଯଜ୍ଞ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ପୂଜକ ସିଦ୍ଧେଶ୍ୱରୀ ମିଶ୍ର ଓ ସହଯୋଗୀମାନେ ପୂଜାକୁ ସୁଚାରୁ ରୂପେ ତୁଲାଇଥିଲେ। କର୍ତ୍ତା ଭାବେ ଅମରେନ୍ଦ୍ର ସାହୁ, ସଭାପତି ଗୋପାଳ ଚନ୍ଦ୍ର ସାହୁ, ସମ୍ପାଦକ ବିକାଶ କୁମାର ସାହୁ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ସାହୁ ଓ ସୁଶୀଲ କୁମାର ଦାସ, କର୍ମକର୍ତ୍ତା କରଣ ସାହୁ, ନିଶାକାର ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ, ଦିলীପ ସାହୁ, ସୁମନ ସାହୁ, ବିଷ୍ଣୁ ସାହୁ, ବିଜୟ ସାହୁ, ଲାଲୁ ସାହୁ, କାହ୍ନୁ ସାହୁ, ଜିଲୁ ସାହୁ, ବିଚି ସାହୁ, ସଞ୍ଜୀବ ସାହୁ, ଗୋବିନ୍ଦ ସାହୁଙ୍କ ସମେତ ବହୁ ଯୁବକମାନେ ଏହି ପୂଜାକୁ ସାହାଯ୍ୟ କରିଥିଲେ। ଓମ୍ ବାଉତି ଦେବ୍ୟେ ନମଃ। ଆଜି ମାଣ୍ଡବାସାହିରେ ବାଉତି ଦେବୀଙ୍କର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ତା'ର ପୂର୍ଣ୍ଣାହୁତି ଦିବସ। ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ବାଉତି ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଏହାପରେ ଚଣ୍ଡୀ ପୂଜା ହେବ। ତାପରେ ପୂର୍ଣ୍ଣାହୁତି ରହିଛି। ପୂର୍ଣ୍ଣାହୁତି ପରେ ଆମର ପ୍ରସାଦ ସେବନ ରହିଛି। ଏଥିରେ ସଭାପତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ସାହୁ ଏବଂ ଆମର ମୁଖ୍ୟ ପୁରୋହିତ ସିଦ୍ଧେଶ୍ୱର ମିଶ୍ର ଏବଂ ତାଙ୍କର ଅନ୍ୟ ସାଥୀଗଣ ସବୁ ନେଇକି ଯଜ୍ଞ ମହୋତ୍ସବଟି ପାଳନ କରାହେଉଛି। ଏଥିରେ ଆମର ମାଣ୍ଡବାସାହିର ସମସ୍ତ ଭକ୍ତ ଏବଂ ଏଥିରେ ଥିବା କର୍ମକର୍ତ୍ତା ସମସ୍ତଙ୍କର ସହଯୋଗ ସହାନୁଭୂତିରେ ମାଆଙ୍କର ଏହି ପୂଜାଟି ବହୁତ ଆଡ଼ମ୍ବର ସହକାର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଏଥିରେ ଲାଇଟ୍ରେ ସହଯୋଗ କରିଥିଲେ ବିଚିତ୍ର କୁମାର ସାହୁ। ଆମର ମାଣ୍ଡବାସାହିରେ ବର୍ତ୍ତମାନ 3 ଦିବସ ବ୍ୟାପୀ ବିଶ୍ୱଶାନ୍ତି ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଧ୍ୟ ପୂର୍ଣ୍ଣାହୁତି ଦିବସ ସକାଳ ସମୟରେ ଗୋ ପୂଜା, ସୂର୍ଯ୍ୟ ପୂଜା, ଗୁରୁ ପୂଜା ସମ୍ପାଦନ ହୋଇଛି। ତାପରେ ମା ବାଉତି ଠାକୁରାଣୀଙ୍କର ଷୋଡ଼ଶୋପଚାର ପୂଜା ସମ୍ପାଦନ ହୋଇସାରିଛି। ବର୍ତ୍ତମାନ ଠାକୁରାଣୀଙ୍କର ଚଣ୍ଡୀ ଯଜ୍ଞ ଅନୁଷ୍ଠିତ ହେବ। ତାପରେ ସନ୍ଧ୍ୟା 7ଟା ସମୟରେ ଆମର ପୂର୍ଣ୍ଣାହୁତି ହେବ।